ଆମ ଶାସ୍ତ୍ରରେ କୁହାଯାଇଛି, ଯିଏ ସମଗ୍ର ପୃଥିବୀ ସୃଷ୍ଟି କରେ କିମ୍ବା ଏହା ସହିତ ଜଡ଼ିତ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ହୁଏ ତାକୁ ବିଶ୍ୱକର୍ମା କୁହାଯାଏ। ହଜାର ହଜାର ବର୍ଷ ଧରି ଯେଉଁମାନେ ଦେଶ ସମୃଦ୍ଧିର ମୂଳଦୁଆ ହୋଇ ରହିଛନ୍ତି ସେମାନେ ହେଉଛନ୍ତି ଆମର ବିଶ୍ୱକର୍ମା। ଯେମିତି ଆମ ଶରୀରରେ ମେରୁଦଣ୍ଡର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଠିକ୍ ସେହିପରି ଏହି ବିଶ୍ୱକର୍ମା ସାଥୀମାନଙ୍କ ପାଇଁ ଆମ ସାମାଜିକ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମର ଏହି ବିଶ୍ୱକର୍ମା ସାଥୀମାନେ ଏଭଳି କାର୍ଯ୍ୟ ଏବଂ କୌଶଳ ସହିତ ଜଡ଼ିତ ଯାହା ବିନା ଦୈନନ୍ଦିନ ଜୀବନ ଅକଳ୍ପନୀୟ। ଲୁହାର ଜିନିଷ ତିଆରି କରୁଥିବା ଲୋକ, ଯେଉଁମାନେ ଗାଁରେ ଜୋତା ତିଆରି କରନ୍ତି, ଯେଉଁମାନେ କେଶ କାଟିଥାନ୍ତି ଏବଂ ଯେଉଁମାନେ ପୋଷାକ ପ୍ରସ୍ତୁତ କରନ୍ତି, ସେମାନଙ୍କର ମହତ୍ତ୍ୱ କେବେ ବି କମ୍ ହୋଇପାରିବ ନାହିଁ। ଫ୍ରିଜ୍ ଯୁଗରେ ମଧ୍ୟ ଲୋକମାନେ ମାଟିପାତ୍ର ଓ ମାଟିପାତ୍ରରୁ ପାଣି ପିଇବାକୁ ପସନ୍ଦ କରନ୍ତି। ଦୁନିଆ ଯେତେ ଆଗକୁ ବଢ଼େ, ଟେକ୍ନୋଲୋଜି ସବୁ ସ୍ଥାନରେ କିପରି ପହଞ୍ଚିବ ସେମାନଙ୍କ ଭୂମିକା ଓ ମହତ୍ତ୍ୱ ସବୁବେଳେ ରହିବ। ତେଣୁ ସମୟର ଆବଶ୍ୟକତା ହେଉଛି ଏହି ବିଶ୍ୱକର୍ମା ସାଥୀମାନଙ୍କୁ ଚିହ୍ନିବା ଏବଂ ସେମାନଙ୍କୁ ସମସ୍ତ ପ୍ରକାରର ସହଯୋଗ କରିବା। दुनिया कितनी भी आगे बढ़ जाए, टेक्नोलॉजी कहीं भी पहुंच जाए, लेकिन इनकी भूमिका, इनका महत्व हमेशा रहेगा। और इसलिए आज समय की मांग है कि इन विश्वकर्मा साथियों को पहचाना जाए, उनकी समृद्धि बढ़ाने के लिए आज सरकार एक सहयोगी बनकर के आपके पास आई है। 2023 सेप्टेम्बर 17 तारीख पवित्र विश्वकर्मा पूजा और भारत यशस्वी प्रधानमंत्री नरेन्द्र मोदी जन्म जयंती यह देशर विश्वकर्मा मानों प्रति एवं देशवासी प्रति बार्ता। यह सहित शुभारंभ होता एक नूतन कल्याणकारी योजना प्रधानमंत्री विश्वकर्मा योजना। ଯୋଜନାଟି ସମ୍ପୂର୍ଣ୍ଣ ଭାବରେ ଦେଶରେ କୋଟି କୋଟି ପାରମ୍ପରିକ ହସ୍ତଶିଳ୍ପୀ ଓ କାରିଗରଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଏହି ଯୋଜନାର ରୂପରେଖ ପ୍ରସ୍ତୁତ ହୋଇଥିଲା 2023 ଆର୍ଥିକ ବଜେଟ୍ ଉପସ୍ଥାପନ ସମୟରେ। ଏହି ଯୋଜନା ଲାଗୁ ପାଇଁ ବଜେଟ୍ରେ ସମସ୍ତ ପ୍ରକାର ଅର୍ଥ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ପରେ ଏକ ପୋଷ୍ଟ ବଜେଟ୍ ୱେବିନାରରେ ପ୍ରଧାନମନ୍ତ୍ରୀ ପିଏମ୍ ବିଶ୍ୱକର୍ମା କୌଶଳ ସମ୍ମାନ ଓ ପିଏମ୍ ବିଶ୍ୱକର୍ମା ଯୋଜନା ବାବଦରେ ସବିଶେଷ ଭାବରେ ନିଜର ମତ ରଖିଥିଲେ। हुनर उनके कौशल को समर्पित है। बीते वर्षों में हमने स्किल इंडिया मिशन के माध्यम से, कौशल विकास केंद्रों के माध्यम से करोड़ों युवाओं की स्किल बढ़ाने, उन्हें रोजगार के नए अवसर देने का काम किया है। भगवान विश्वकर्मा सृष्टि के नियंता और निर्माता माने जाते हैं। उन्हें सबसे बड़ा शिल्पकार कहा जाता है। और जो विश्वकर्मा की मूर्ति की लोगों ने कल्पना की, उनके हाथ में सारे अलग अलग औजार हैं। हमारे समाज में अपने हाथ से कुछ ना कुछ सृजन करने वाले हमारी सरकार ऐसे लोगों को, ऐसे वर्गों को नए भारत का विश्वकर्मा मानती है। जदि आपणको आम भिडियोटी भल लगला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।